ବ୍ରହ୍ମପୁର ମହାନଗର ନିଗମର 12 ନମ୍ବର ୱାର୍ଡ ପରିଦର୍ଶନ କରି ସମସ୍ୟା ବୁଝିବା ସହ ଉକ୍ତ ୱାର୍ଡର ମୀନାକ୍ଷୀନଗର ହରେକୃଷ୍ଣନଗର ଏବଂ ହାଉସିଂ ବୋର୍ଡରେ ଥିବା ରାସ୍ତା ଡ୍ରେନ୍ ଓ ପାର୍କ ନିର୍ମାଣ କାମ ଆରମ୍ଭ ପାଇଁ ଶୁଭ ଦିଆଯାଇଛି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ ଓ ନିଗମ କମିଶନର ଜେ ସୋନାଲ ଗସ୍ତ କରି ଏହି ଡ୍ରେନ୍, ରାସ୍ତା, ପାର୍କ ନିର୍ମାଣ କାମର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମୀନାକ୍ଷୀନଗର ପ୍ରଥମ ଲାଇନ୍ଠାରେ 14.5 ଲକ୍ଷ ଟଙ୍କା ବ୍ୟୟରେ ଡ୍ରେନ୍ ଓ କଭର୍ସ କାପ୍, ହରେକୃଷ୍ଣନଗର ଦ୍ୱିତୀୟ ଲାଇନ୍ରେ ଏକ୍ସଟେନ୍ସନ୍ ବାଇ 11 ଲକ୍ଷ ଟଙ୍କା ବ୍ୟୟରେ ଡ୍ରେନ୍ ଓ କଭର୍ସ କାପ୍, ହରେକୃଷ୍ଣନଗର ପ୍ରଥମ ଲାଇନ୍ରେ 39 ଲକ୍ଷ 13 ହଜାର ଟଙ୍କା ବ୍ୟୟରେ ରୋଡ୍ ନିର୍ମାଣ ହୋଇଥିବା ବେଳେ ହାଉସିଂ ବୋର୍ଡଠାରେ 28 ଲକ୍ଷ 1 ହଜାର ଟଙ୍କା ବ୍ୟୟରେ ନିର୍ମାଣ ହେବ ଫାଷ୍ଟ ପାର୍କ। ଏହି ୱାର୍ଡର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ସକାଶେ ନିଗମ ପକ୍ଷରୁ 1.5 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଉପରୋକ୍ତ କାର୍ଯ୍ୟଗୁଡ଼ିକ ସକାଶେ ବର୍ତ୍ତମାନ 94 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ବୋଲି ସ୍ଥାନୀୟ କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୋଧି କହିଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭବେଳା ସ୍ଥାନୀୟ କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୋଧିଙ୍କ ସମେତ କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ, ଛାତ୍ର ସଭାପତି ଶୋଭନ ନାୟକ, ବୁଢ଼ା ପାଣିଗ୍ରାହୀ କେଦାର ପଣ୍ଡା, କୃଷ ସାହୁ, ଶ୍ରୀନିବାସୀ ପ୍ରଧାନ, କୁସୁମା ପାତ୍ର, ମନମୋହନ ରାଓ, ନରସିଂହ ରାଓ, ଲକ୍ଷ୍ମୀନାରାୟଣ ପାତ୍ର, ମନୋଜ ସାହୁ, ବୁଜି ରାଓ, ସତ୍ୟନାରାୟଣ ପାତ୍ର, ସମୀର ପାତ୍ର, ଅଶୋକ ଦାସ, ସାରଥୀ ସେଠୀ, କନକା ରାଓ, କିରଣ ମିଶ୍ର, ସନ୍ତୋଷ କୁମାର ରଥ, ତାରିଣୀ ପଣ୍ଡା, ରାଜକୁମାର ପାତ୍ର, ପ୍ରଶାନ୍ତ କୁମାର ପରିଡ଼ା, ଅଳିକିଶୋର ପାଢ଼ୀ, ବିମଳ ବେହେରା, ତିରୁପତି ପାତ୍ର, ଗୌରୀଶଙ୍କର ପାତ୍ର, ରାହୁଲ ନାଇଡୁ, ସୁଶାନ୍ତ ନାୟକ, ତୁଷାରକାନ୍ତ ଦାସ, ସୁରେନ୍ଦ୍ରନାଥ ପଟ୍ଟନାୟକ ସହ ବହୁ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। ଆଜି 2 ୱାର୍ଡର ରାସ୍ତାର ଶୁଭ ଦିଆଯାଇଥିଲା ଏବଂ ଗୋଟେ ପାର୍କ ଉଦ୍ଘାଟନ କରାଯାଇଛି। ତେଣୁ ମୁଁ ଅତ୍ୟନ୍ତ ଖୁସି ଆଜି କୋଭିଡ଼ ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ମ୍ୟୁନିସିପାଲିଟି ନୂଆ ମ୍ୟୁନିସିପାଲିଟି କର୍ପୋରେସନ ଆସିବା ପରେ, କର୍ପୋରେସନ ସବୁ କାଉନସିଲ୍ ଆସିବା ପରେ ବର୍ତ୍ତମାନ ବ୍ରହ୍ମପୁର ସହର ଯେଉଁ ରାସ୍ତାଘାଟ ଖରାପ ରହିଛି ତାକୁ ପୁଣିଥରେ ପୁନରୁଦ୍ଧାର କରିବା ପାଇଁ ସବୁ ରାସ୍ତାର ମରାମତି କରାଯିବ। ପ୍ରକ୍ରିୟାକ୍ରମେ ଆଜି ଆମର ଏଇଟା ଆମର 21 ନମ୍ବର ୱାର୍ଡ଼, 23 ନମ୍ବର ୱାର୍ଡ଼ର ରାସ୍ତା ଗୋଟେ ଶୁଭ ଦିଆଯାଇଛି ଏବଂ ସେହିଭଳି ଆମର 12 ନମ୍ବର ୱାର୍ଡ଼ରେ ବି ଗୋଟେ ପାର୍କ ଉଦ୍ଘାଟନ କରାଯାଇଛି ଏବଂ 2 ରାସ୍ତା ଶୁଭ ଦିଆଯାଇଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।